ରାଣୀପେଣ୍ଟାରେ ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ରାଣୀପେଣ୍ଟା ଗ୍ରାମରେ ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଡକ୍ଟର ପାର୍ଥସାରଥୀ ବେହେରାଙ୍କ ନେତୃତ୍ୱରେ ଆର୍ଆର୍ଟି ଟିମ୍ ଉକ୍ତ ଗ୍ରାମକୁ ଯାଇ ହୋମ୍ ଆଇସୋଲେସନରେ ଥିବା କରୋନା ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କରୋନା କିଟ୍ ପ୍ରଦାନ କରିଥିଲେ। ଏହି କରୋନା କିଟ୍ ଦ୍ୱାରା ରୋଗୀ ନିଜର ନିଜ ଉପଯୁକ୍ତ ଯତ୍ନ ନେଇପାରିବ। ଏଥିସହ ଡକ୍ଟର ବେହେରା ଚିକିତ୍ସା ସମ୍ବନ୍ଧୀୟ ଉପଯୁକ୍ତ ପରାମର୍ଶ ପ୍ରଦାନ କରିଥିଲେ।